ହୁଁ ହୁଁ। ଜୟ ଜଗନ୍ନାଥ। ସିଙ୍ଗିପୁର ଯୁବ ଭାଇମାନଙ୍କ ଦ୍ୱାରା ଲୋକଙ୍କୁ ସାହାଯ୍ୟ ପାଇଁ ଆମର ଗୋଟିଏ ପ୍ରୟାସ ଜାରି ରହିଛି। ଏଇ କଥା କାହିଁ ମନକୁ ଆସିଲା, ଆମେ ସମାଜ ସେବା କରିବା, ଲୋକଙ୍କ କାମ କରିବା, ଲୋକ କେଉଁଠି ଅସୁବିଧାରେ ଅଛି ତାଙ୍କୁ ସାହାଯ୍ୟ କରିବା। ମେଡ଼ିକାଲ କେସ୍ ହେଉ, ଘର ପୋଡ଼ି କେସ୍ ହେଉ, ଅନ୍ୟ ଯେକୌଣସି ବି କାମରେ ବି ହେଉ, ଆମେ ସାହାଯ୍ୟ କରିବା। ଭାଇମାନେ, ସିଙ୍ଗିପୁର ଯୁବ ଭାଇମାନେ ସମସ୍ତେ ସାହାଯ୍ୟ ପାଇଁ ହାତ ବଢ଼େଇଛନ୍ତି। ସମସ୍ତେ ବି କିଛି କିଛି ନିଜର ଫାଇନାନ୍ସ ଆବଶ୍ୟକ ଅନୁସାରେ ଦେଉଛନ୍ତି। ଆମେ ପ୍ରଥମ ଆମେ ଗୋଟିଏ ପ୍ରୋଗ୍ରାମ୍ କରିଥିଲୁ। ଆମ ଗାଁର ମଦନ ମୋହନ ପାତ୍ର, ତାଙ୍କର କ୍ୟାନ୍ସର ହେଇଥିଲା। ତାଙ୍କ ପାଇଁ ବି କିଛି ଆମେ ସାହାଯ୍ୟ କରିଥିଲୁ। ମେଡ଼ିକାଲରେ ଥିଲେ, ତାଙ୍କୁ ଯାଇ ଦେଖା କରିଥିଲୁ। ଏବେ ଦ୍ୱିତୀୟତଃ ଗ୍ରାମର ଭାଇ, ବଡ଼ ଭାଇ ଜଣେ ନିଶାକର ସାହୁ, ତାଙ୍କ ପାଇଁ ଆଜି କିଛି ସାହାଯ୍ୟ କଲୁ। ସାହାଯ୍ୟ ଦ୍ୱାରା ସେ ଆମ ଉପରେ ଖୁସି ହେଲେ। ତାପରେ ମୋତେ ବି କାଲି ସେ ଗୋଟେ ଜିନିଷ କହିଥିଲେ। ମୁଁ ଆସିଥିଲି ତାଙ୍କୁ ଦେଖିବାକୁ, କାଲି ସନ୍ଧ୍ୟାବେଳେ ଯାଇଥିଲି ତାଙ୍କୁ ଦେଖିବାକୁ। ମୋତେ କହିଲେ, "ଆଉ ତୁମେ ଟିକେ ମୋ ସାଙ୍ଗେ କାଲି ମେଡ଼ିକାଲ ଚାଲ।" ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ହଁ, ଯିବି ମେଡ଼ିକାଲ। ହେଲେ ତାଙ୍କର କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ସେ ମନା କରିପାରିଲେ, ଗଲେନି, ମେଡ଼ିକାଲ ଗଲେନି। ମୁଁ ଆଜି ସକାଳେ ବି ଯାଇଥିଲି। ଆମ ଯୁବ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ସମସ୍ତେ ଏକ ହେଇକି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଭଲ ଖୁସି ଲାଗୁଛି। ଆଗକୁ ମଧ୍ୟ ସେ କାମ କରିବେ। ଆମ ପଞ୍ଚାୟତରେ, ଗାଁରେ ବୋଲି ଖାଲି ନୁହଁ, ଆମ ବଳେଇପୁର ପଞ୍ଚାୟତରେ ବି ଆଗକୁ ଆମେ ଏମିତି କାମ କରିବୁ। ଯେକୌଣସି ଅସୁବିଧା ସୁବିଧାରେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଖାଲି ବଳେଇପୁର ପଞ୍ଚାୟତ ବୋଲି ନୁହେଁ, ଆଗକୁ ବି ଯିବୁ। ହେଲେ ଛୋଟ ଜିନିଷଟା ଆମେ ଏବେ ଆରମ୍ଭ କରୁଛୁ। ଭଗବାନ ଆମ ଉପରେ ଆଶୀର୍ବାଦ ନିହାତି କରିବା ଦରକାର। ଆମେ ଏମିତି ଗରିବ ଦୁଃଖୀ ଜନଙ୍କ ପାଇଁ ସାହାଯ୍ୟ ନିହାତି କରିବୁ। ଯୁବ ଭାଇମାନେ ସମସ୍ତେ ଯାହା ହଉ ମୋ ସାଥ ଦେଉଛନ୍ତି। ଆଜି ସମସ୍ତେ ଥିଲେ, ମୁଁ ମୋତେ ସାହାଯ୍ୟ କଲେ। ସମସ୍ତେ ଯାଇକି କାମ ସାରିକି ଆସିଲେ। ଆଉ ବଡ଼ ଭାଇ ଅଛନ୍ତି, ପଙ୍କଜ ଦାଦି, ବିପି ଭାଇ, ସମସ୍ତେ ବି ସାହାଯ୍ୟ କଲେ। ଯୁବ ସାନ ଭାଇମାନେ ଅଛନ୍ତି ସମସ୍ତେ, ଖୁସି ଲାଗୁଛି। ଆଉ ଭାଇମାନେ ଅଛନ୍ତି, ହେଲେ ଗାଁରେ ନାହାନ୍ତି, ଆଉ ବାହାରେ ରହୁଛନ୍ତି। ଯାହା ଫାଇନାନ୍ସ ପାଇଁ ଆମକୁ ସାହାଯ୍ୟ କରୁଛନ୍ତି, ତାଙ୍କର ବି ଖୁସି ଅଛି। ସମସ୍ତେ ଏଇ 3-4 ଦିନ ତଳେ ଫୋନ୍ କରିଥିଲେ, କହିଲେ କେମିତି କ'ଣ କରିବା। ମୁଁ କହିଲି, ବ୍ୟସ୍ତ ହେବାର ନାହିଁ, ଆମେ ଗାଁରେ ଯେତିକି ପିଲା ଅଛୁ, ଆମେ ନେଇକି ସାହାଯ୍ୟ ଦେବୁ। ସବୁଥିରେ ଆଗକୁ ବାହାରିବା। କେମିତି ଖାଲି ଏଇଟା ନୁହେଁ, ଆମ ଗାଁରେ ଗୋଟେ ରବିବାର ଦିନ ସମସ୍ତେ ଗୋଟେ ମାସକୁ ମାସ ଗୋଟେ କାମ କରିବାର ଅଛି। ରବିବାର ଦିନ ଆମେ ଗୋଟେ କାମ କରିବା ନା, ଗାଁଟା ଟିକେ ସଫା କରିବା। ଗାଁ ପାଇଁ ମୂଳ ହନୁମାନ ଠାକୁର ଅଛନ୍ତି ସେଠି, ଆମର ଷଣ୍ଢ ଠାକୁର ଅଛନ୍ତି, ମା ଅଛନ୍ତି, ଏଠି ବଟବାବା ଅଛନ୍ତି। ସମସ୍ତେ ସଫା କରିବା। ନିଜର ଏକଜୁଟ ହେଇକି ସମସ୍ତେ ଗୋଟେ କାର୍ଯ୍ୟ କଲେ ଖୁସି ଲାଗିବ। ସମସ୍ତେ ବି ହାତ ବଢ଼େଇଛନ୍ତି। ଭଗବାନଙ୍କ ଦୟାରୁ ଆମେ ଆଗକୁ ଯିବୁ। ଜୟ ଜଗନ୍ନାଥ। ହାତ ବଢ଼େଇ ଦିଅ, ହାତ ବଢ଼େଇ ଦିଅ, ହାତ ବଢ଼େଇ ଦିଅ। ଆଗକୁ ଏମିତି ପ୍ରୟାସ ବି ଆମର ଜାରି ରହିବ।